ଆଉ ଜଣେ କଲ ଯୋଡ଼େଇଛନ୍ତି ଅନନ୍ତ ପଣ୍ଡା ଗୁଣପୁରରୁ। ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ହ୍ୟାଲୋ ଆଜ୍ଞା କୁହନ୍ତୁ କ'ଣ ପ୍ରଶ୍ନ ରହିଛି। ହ୍ୟାଲୋ ନମସ୍କାର ଆଜ୍ଞା। ନମସ୍କାର ଅନନ୍ତ ବାବୁ। ମ୍ୟାଡ଼ାମ ନମସ୍କାର। ନମସ୍କାର କୁହନ୍ତୁ। ମୁଁ ଅନନ୍ତ ଚରଣ ପଣ୍ଡା ଗୁଣପୁରରୁ କହୁଛି। ମୋର ବୟସ 66 ବର୍ଷ ଆଉ ମୋର ଓଜନ ବି ବହୁତ କମ। ତାପରେ ମୋତେ ଗୋଟେ ପତଳା ଶରୀର। ମୋର ମୁହଁରେ ଟିକେ ଆଲର୍ଜି ହେଇଥିଲା। ଆଲର୍ଜି ହେଲା ପରେ ଆମର ଆସିଷ୍ଟାଣ୍ଟ ପ୍ରଫେସରଙ୍କର ପ୍ରେସ୍କ୍ରିପ୍ସନ ଅନୁସାରେ ମୁଁ ବିଲାଷ୍ଟିନ ବ୍ୟବହାର କଲି। 10ଟା ଟ୍ୟାବଲେଟ୍ ବ୍ୟବହାର କଲା ପରେ ମୋତେ ହଠାତ୍ ଚେଷ୍ଟ ପେନ୍ ବାହାରିଲା ଭଳିଆ ଲାଗିଲା। ପେଟ ବଥା ହେଲା। ପେଟରେ ମଧ୍ୟ ମାନେ ପେଟରୁ ଚେଷ୍ଟ ପର୍ଯ୍ୟନ୍ତ ପୋଡ଼ାଜଳା ହେଲା। ମୁଁ ଭାବିଲି ମୁଁ ଯେଉଁ ଗୁରୁବାର ପିଠା ଯାକ ନାଇକି ଖାଇବାର କ'ଣ ଅସୁବିଧା ହେଲା ଭାବିକି ମୁଁ ଡକ୍ଟର ପ୍ରେସ୍କ୍ରିପ୍ସନ ଅନୁସାରେ ମୁଁ ଆଉ ଥରେ ପେଣ୍ଟାପ୍ ଡିଏସ୍ଆର୍ ଖାଇଲି। ମୁଁ 10ଟା କଣ୍ଟିନ୍ୟୁ କଲି। ତାପରେ ଜଲିସିଲ ଏନ୍ଟିଏସ୍ ବି ଖାଇଲି। କିନ୍ତୁ ତାପରେ ଦେଖିଲି ମୁଁ ଇଆଡ଼େ କ'ଣ ପାଇଁ ହେଲା ବୋଲି ଭାବିଲି। ନେଟ୍ରେ ସର୍ଚ୍ଚ କଲା ପରେ ବିଲାଷ୍ଟିନ୍ର ତାର ଗୋଟେ ସାଇଡ୍ ଏଫେକ୍ଟ ଦେଖୁଛି ଯୋଉଟାକି ମୁଁ ଦେଖିଲି ତା ଦ୍ଵାରା ମୋର ଏଫେକ୍ଟେଡ୍ ହେଲା। ଆଜିଟା ବନ୍ଦ କଲା ପରେ ମୋର ଟିକେ ସେଟା କମିଲା। ସେ ବିଲାଷ୍ଟିନ୍ର ସାଇଡ୍ ଏଫେକ୍ଟ ଦ୍ଵାରା ମୋର ସମସ୍ୟା ଯୋଉଟା ହେଇଛି ବର୍ତ୍ତମାନ ମୋତେ ହାଲିଆ ଭଳିଆ ଲାଗୁଛି। ମାନେ ଗୋଟେ ଆଶ୍ରୟ ପେଶୀଟା ମୁଁ କଥାବାର୍ତ୍ତା ହେଇପାରୁନି, ଚାଲିପାରୁନି, ଧଇଁସି ହେଉଛି। ମୁଁ ଗୋଟେ ଆଶ୍ରୟ ପେଶୀଟା ମୁଁ ହେଇଗଲି। ଅନନ୍ତ ବାବୁ ବେସିକାଲି ଗୋଟେ ଜିନିଷ ଏଠି କହିବି, ଗୁଡ଼ାଏ ମେଡିସିନ୍ ର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ। ଯେମିତି ବିଲାଷ୍ଟିନ୍ ଖାଇଲେ ସେଥିରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରିବ ଆପଣଙ୍କର। କିନ୍ତୁ ଆପଣ କହିଲେ ଯେ ଆପଣ ଦୁର୍ବଳ ହେଇଯାଇଛନ୍ତି, ଚାଲିପାରୁନାହାନ୍ତି, ନିଶ୍ୱାସ କଷ୍ଟ ହେଉଛି, ଡକ୍ଟର ମଧ୍ୟ ଦେଖାଇ ସାରିଛନ୍ତି, ସେ ନିଶ୍ଚିତ ଭାବରେ ଆପଣ ହାର୍ଟ ଲଙ୍ଗସ୍କୁ ପରୀକ୍ଷା କରିଛନ୍ତି। ଯଦି ସେସବୁ ଠିକ୍ ଅଛି ବ୍ୟସ୍ତ ହେବା ଉଚିତ ନୁହେଁ, ବିଲାଷ୍ଟିନ୍ ବନ୍ଦ କରିଦିଅନ୍ତୁ। ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଅନନ୍ତ ବାବୁଙ୍କୁ ମଧ୍ୟ, ଗୁଡ଼ାଏ ମେଡ଼ିସିନ୍ ଆମର କ୍ଷତି ପହଞ୍ଚାଏ ଯଦି ଆମେ ଠିକ୍ ଠାକ୍ ନ ଖାଉ ତାକୁ। ତେଣୁ ଗୁଡ଼ାଏ ମେଡ଼ିସିନ୍ ମଧ୍ୟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କରିଥାଏ, ଯେମିତି ବିନ୍ଧା ଔଷଧ, ବିଲାଷ୍ଟିନ୍ ଭଳିଆ ଔଷଧ, ଆହୁରି ଗୁଡ଼ାଏ ଔଷଧ ଅଛି। ଡକ୍ଟରଙ୍କ ପରାମର୍ଶ ନେଇକି ଖାଆନ୍ତୁ। ଯେତେବେଳେ ଡକ୍ଟରଙ୍କ ପରାମର୍ଶ କରୁଛନ୍ତି ସେତେବେଳେ ପେଟର ଅସୁବିଧା ବିଷୟରେ ବି ଟିକେ ଜଣାଇ ଦିଅନ୍ତୁ, ଟିକେ ସେ ପ୍ରକୃତ ମେଡ଼ିସିନ୍ ଦେବେ। କିନ୍ତୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ବିଲାଷ୍ଟିନ୍ ଆପଣ ବନ୍ଦ କରିଦେଇଛନ୍ତି, ଡକ୍ଟରଙ୍କ ପରୀକ୍ଷଣ ହୋଇସାରିଛି, ଅପେକ୍ଷା କରନ୍ତୁ, ଠିକ୍ ହେଇଯିବ। ଓକେ, ଧନ୍ୟବାଦ ଅନନ୍ତ ବାବୁ ଆମକୁ କଲ୍ କରିଥିବାରୁ। ମନରେ କୋହ ଓ କ୍ରୋଧ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।